ରୋଜଗାର ବୟସରେ ମୃତ୍ୟୁ ସହ ସଂଗ୍ରାମ। କର୍କଟ ରୋଗରେ ପୀଡିତ ଶଯ୍ୟଶାୟୀ ପୁଅକୁ ଦେଖି ମାର ଆଖିରୁ ସୁଖୁନି ଲୁହ। କଟକ ଜିଲ୍ଲା ନିଆଳି ବ୍ଲକ ବିଳାସୁଣୀ ଗାଁର ପିଣ୍ଟୁ ଭୋଇ ବୟସ ମାତ୍ର 26 ବର୍ଷ। ମୁଖ କର୍କଟରେ ଆକ୍ରାନ୍ତ ହୋଇ ବର୍ଷେ ହେବ କଷ୍ଟ ଭୋଗୁଛନ୍ତି। ନା ଆଖିକୁ ଠିକ୍ସେ ଦେଖାଯାଉଛି, ନା ପାଟି ଫିଟୁଛି। ଘରର ଏକମାତ୍ର ରୋଜଗାରିଆ ହେଉଛନ୍ତି ପିଣ୍ଟୁ। ରାଜମିସ୍ତ୍ରୀ କରି ପରିବାର ସମ୍ଭାଳୁଥିଲେ, ହେଲେ ରୋଗ ଏବେ ତାଙ୍କ ଗୋଡ଼ରେ ବେଡ଼ି ପକାଇଛି। ଘରେ ବିଧବା ମା ପାଖେ ଟଙ୍କା ନଥିବାରୁ ପୁଅର ଚିକିତ୍ସା କରାଯାଇପାରୁନାହିଁ, ଫଳରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ପିଣ୍ଟୁ। ବାପାଙ୍କୁ ଟିକେ ସାହାଯ୍ୟ ମାଗୁଛି, ସରକାରଙ୍କର ହଉ କି ଭଲ ଭଲ ଲୋକଙ୍କର ହଉ, ମୋ ପିଲା ଟିକେ ବଞ୍ଚିବାକୁ ଚାହୁଁଛି। ମୁଁ ଟିକେ ପୁଅ ପାଇଁ ଚାହୁଁଛି, ଟିକେ ଯାହା ଥିଲା ସବୁ ଭାଙ୍ଗି ବିକି ବିକ୍ରି କରିଦେଇଲେ। ପିଲାଟି ରୋଗରେ ପଇଲେ ମୁଁ ବସିଲି ତା ପାଖରେ, ତା ସେବାଧର୍ମ ପାଇଁ କେଉଁଠୁ ମୂଲ ମଜୁରୀଟି ଆଣିପାରିଲିନି। ବାପା କି ଭିକ ଫିକ ମାଗିକିରି ସବୁ ପଇସା ହରେଇ ସାରିଲାଣି, ଆଉ ମୋ ପାଖରେ କିଛି ନାହିଁ। ମୋ ପିଲାକୁ ମୁଁ ବଞ୍ଚେଇବି ବୋଲି ଚାହୁଁଛି, ଟିକେ ସାହାଯ୍ୟ ମୋତେ କରନ୍ତୁ। 3 ଦିନ ହେଲା ଉପାସ ପଡ଼ିଛି, ପୁଅ ପାଇଁ ଟିକେ କହିବାକୁ କିଛି ନାହିଁ, ଭଲ ମନ୍ଦ ଉଲୁଛି ଟିକେ ଦେଇପାରୁନାହିଁ, ସବୁ ଯାହା ଯେଉଁଠି ଥିଲା ବିକ୍ରି ଟିକ୍ରି କରିସାରିଲାଣି। ପିଣ୍ଟୁ ରୋଗ ଶଯ୍ୟାରେ ପଡ଼ି ରହିବା ପରଠୁ ପରିବାର ପକ୍ଷେ ଦୁଇ ଓଳି ଦୁଇ ମୁଠା ଖାଇବା କଷ୍ଟକର ହୋଇପଡ଼ୁଛି। ନିଜର ଜମି ବାଡ଼ି ବୋଲି ଏମାନଙ୍କର କିଛି ନାହିଁ। ପରିବାର ଲୋକେ ଯାହା କିଛି ସଞ୍ଚିଥିଲେ ସେ ସବୁ ଡାକ୍ତରଖାନାରେ ଖର୍ଚ୍ଚ ହୋଇସାରିଛି। ଏପରି ସ୍ଥିତିରେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ପରିବାର ଲୋକ। ଆମକୁ ଯାହା ବି ହେଲେ ସେ ଚଳାଉଥିଲା, ଆଉ ସିଏ ଏବେ ରୋଗ ଶଯ୍ୟାରେ ପଡ଼ିଯାଇଛି, ଆଉ ଯାହା ଥିଲା ଆମେ ବିକି ଭାଙ୍ଗି ସବୁ ଆମେ ଦେଇସାରିଲୁଣି, ଆଉ ଆମ ପାଖରେ କିଛି ନାହିଁ। ଆଉ ମେଡ଼ିକାଲରେ ପକାଇ ପକାଇକା ବହୁତ କଷ୍ଟ, ଆଉ ସେ ସହିଲାଣି, ଆଉ ଏମିତିରେ ବି ଜୀବାଣୁ ବି ହେଇଗଲଣି, ପୁରା 2 ମାସ 3 ମାସ ତାକୁ ପୁରା ଖାଇଗଲଣି, ସେ କିଛି ଖାଇବାକୁ ବି ପାଉନି। ଆଉ ଏତିକି ତମ ଭାଇ ଭଉଣୀ ସମସ୍ତଙ୍କୁ, ଆଉ ମଉସା ମାଉସୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋ ଭାଇଟାକୁ ଟିକେ ଭଲ କରିଦିଅ, ଆମର କିଛି ଦରକାର ନାହିଁ। ସୋର୍ସରୁ ତାକୁ କଲେକ୍ସନ କରି କିଛି ପିଲା ଦେଇଥିଲୁ, ଆମର ଜାଣିଲୁ ସେ କର୍କଟ ରୋଗରେ ଆକ୍ରାନ୍ତ, ଯେ କେବଳ ଉପଶମ ହୋଇ ତାର ଶେଷ ବାଟ, ତା ପାଇଁ ପ୍ରଚେଷ୍ଟା କରାହେଉଛି, କୌଣସି ସୋର୍ସରୁ କିଛି କରିବା ପାଇଁ ତା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ମୁଁ ଏ ମିଡ଼ିଆ ମାଧ୍ୟମରେ ସରକାରଙ୍କ ପାଇଁ ଦାବି କରୁଛି ଯେ ତାକୁ କିଛି ସରକାରଙ୍କ ତରଫରୁ ସ୍ପେଶାଲ ବ୍ୟବସ୍ଥା କରାହୁଅନ୍ତା, ତାହେଲେ ସେ 2 ଦିନ ବଞ୍ଚିପାରନ୍ତା। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ପିଣ୍ଟୁଙ୍କୁ ସହାୟତା ଦେବାକୁ ଚାହୁଁଥିବେ, ତେବେ ତଳେ ଦିଆଯାଇଥିବା ଏହି ନମ୍ବର ଓ ଠିକଣାରେ ଯୋଗାଯୋଗ କରିପାରିବେ। ନାମ ପିଣ୍ଟୁ ଭୋଇ, ଗ୍ରାମ ବିଳାସୁଣୀ, ବ୍ଲକ ନିଆଳି, ଜିଲ୍ଲା କଟକ। ମୋବାଇଲ ନମ୍ବର 9078585958। କଟକ ଜିଲ୍ଲା ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।